कमेंट कर जनातु आज वीडियो आसतु फैमिली उपर ब्लॉग करवा कौन कर घरे चल देखा बहुत अंधार जी सब कौन कर देखा बुलवा आसवा ଶାଗ ରୋଷେଇ କରୁଛନ୍ତି ଶାଗ ଭଜା ହଉଛି କେମିତି ଭଜା ହଉଛି ଦେଖିଦବା ବଢିଆ ହଉଛି ଟେଷ୍ଟ ଲାଗିବ ଆମର ଭଉଣୀ ମେରା ସିଷ୍ଟର ଆମର ଭାଣଜୀ ହାଇ କରିଦିଅ ଚାଲ ସେ ଟିକେ ବୁଲାବୁଲି କରିକି ଆସ ଯାହା ହେଉଛି ଏଠି ନା ଫିଲ୍ମ ଦେଖୁଛନ୍ତି ଚାଲ ସିଆଡ଼େ ଯିବା ଆମେ ଆମ ଘର ବୁଲିଗଲେ ଏବେ ଯିବା ମାଉସୀ ଘର ମାଉସୀ ବସିବା ଏଇଠି ଅଛନ୍ତି ମାଉସୀଙ୍କ ମାଉସୀଙ୍କ ଶୋଇଛନ୍ତି ଆମର ବୁଲାନୀ ଶୋଇଛନ୍ତି ଆମର ଆଉ ଘରେ କେହି ନାହାନ୍ତି ପଳେଇବା ଚାଲ ଛୋଟ ଫ୍ୟାମିଲି ସେଥିପାଇଁ ଏତେ କାହିଁ ବିଚାର କରିବେ ଆପଣମାନଙ୍କୁ ଏତେ ବଡ଼ କରିଲେ ନାହିଁ ଛାଡ଼ ବୁଲି ତ ଆସିଲେ ହେରି ଆମ ଘରେ ଖାଲି ଇଣ୍ଟ୍ରୋଡ଼କ୍ସନ୍ ଦେଉଥିଲି ବାସ୍ ସେତିକି ଆଉ କିଛି ନାହିଁ ଚାଲ କିଛି କଥା ହେବା ଆଚ୍ଛା ଦମନ ଫିଲ୍ମ ଗୋଟେ ଆସିଥିଲା କ'ଣ ଏବେ ନୂଆ ଫିଲ୍ମଟେ ମୁଁ ଜାଣିଛି ହେଲେ ମୁଁ ତ ବାହାରେ ରହୁଛି କୟମୁତୁର ରହୁଛି ଚେନ୍ନାଇରେ ଥାନ୍ତି ଫିଲ୍ମଟା ପଡ଼ୁଛି ଚେନ୍ନାଇରେ ଦେଖିଥାନ୍ତେ ଭାଗ୍ୟ ଖରାପ ମୋର ବହୁତ ଇଚ୍ଛା ଥିଲା ଯେ ଏତେ ଦିନରେ କପି ଫିଲ୍ମ ଖାଲି କପି ଫିଲ୍ମ ହେଉଥିଲା ଏଠି ଗୋଟେ ଭଲ ଅରିଜିନାଲ୍ କଣ୍ଟେଷ୍ଟ ନେଇ ଫିଲ୍ମଟେ ଆସିଥିଲା ଦେଖିବାକୁ ଇଚ୍ଛା ହେଉଥିଲା କିନ୍ତୁ ଭାଗ୍ୟ ଖରାପ ଯେ ବାହାରେ ଅଛି ଏଇଠି ହିଁ ଆସିପାରୁନି ଫିଲ୍ମଟା ଯଦି ଆମର ଏଠି ପଡ଼ୁଥାନ୍ତା ନିଶ୍ଚୟ ଯାଇଥାନ୍ତି ଦେଖିବା ପାଇଁ କହିଲାନି ହଉ ଆଜି ହୋଇ ତ ଆରମ୍ଭ ଆହୁରି ଅଛି ଫିଲ୍ମ ଆସୁ ଦେଖିବା ଗାଁରେ ଯାଇକି ଦେଖିବା ଏମିତି ଆଗକୁ ବହୁତ ଓଡ଼ିଆ ଫିଲ୍ମ ଆସୁ ଆମ ଇଣ୍ଡଷ୍ଟ୍ରି ଉପରକୁ ଉଠୁ ଆମେ ସମସ୍ତେ ସପୋର୍ଟ କରିବା ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ଯେମିତି ତେଲୁଗୁ ତାମିଲ ହିନ୍ଦୀ ସବୁ ପଡ଼ୁଛି ଆମର ସେମିତି ଓଡ଼ିଆ ଆସିବ ବହୁତ ଉପରକୁ ଯିବା ସମସ୍ତେ ସପୋର୍ଟ କରିବା କିନ୍ତୁ ଗୋଟେ କଥା କପି ଫିଲ୍ମ ଜମା ଦେଖିବାନି କେବଳ ଓରିଜିନାଲ କଟେଜ୍ ଦେଖିବା ମୁଁ ବି ସେଇଟା ଚାହୁଁଛି ଆମର ଓରିଜିନାଲ ଫିଲ୍ମ ହେଉ ଯେତେ ପଇସା ଲାଗୁ ଟିକେଟ ପଇସା ଯେତେ ବଢ଼ୁ ତଥାପି ଆମେ ଯାଇ ଦେଖିବା ଓଡ଼ିଆ ଫିଲ୍ମ ଆମ ଉପରୁ ଉଠାଇବା ଉଚିତ ହଉ ସେତିକି କହିବି ଆଜି ଫିଲ୍ମ ପାଇଁ ଆଜିର ଭିଡ଼ିଓ ଏତିକି ବାଏ ଜୟ ଜଗନ୍ନାଥ ଯଦି ଭଲ ଲାଗିଥାଏ ଭିଡ଼ିଓ କମେଣ୍ଟ କରିବେ